ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖିବା। ଆ ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଏବଂ ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖି ସାରିଛେ। ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖିଲା ବେଳେ ଆମେ ପ୍ରଥମେ ସ୍ଥାନୀୟ ମାନ ଦୃଷ୍ଟିରୁ ତାର ସ୍ଥାନୀୟ ମାନର ସୋପାନ ଗୁଡ଼ିକୁ ଦେଖିନେବା। ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିଲେ ହଜାର, ଶତକ, ଦଶକ, ଏକକ, ପୁଣି ହଜାର, ଶତକ, ଦଶକ, ଏକକ। ଏଇଭଳି ଲେଖିବାର ଉଦ୍ଦେଶ୍ୟ ହେଉଛି ଆମେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଗୁଣନ କରିବା, ସେ ସୋପାନ ଗୁଡ଼ିକୁ ଦେଖିନେବା। ପ୍ରଥମ ସୋପାନ। ପ୍ରଥମ ସୋପାନରେ ଆମେ ଉଭୟ ସଂଖ୍ୟାର କେବଳ ଏକକ ଘର ଅଙ୍କ ଗୁଡ଼ିକୁ ଗୁଣିବା ଏବଂ ଲେଖିବା। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ ଦ୍ୱିତୀୟ ସଂଖ୍ୟାର ଏକକ ଘର ଅଙ୍କ, ପ୍ରଥମ ସଂଖ୍ୟାର ଦଶକ ଘର ଅଙ୍କ ନେଲେ। ତାପରେ ଦ୍ୱିତୀୟ ସଂଖ୍ୟାର ଦଶକ ଘର ଅଙ୍କ, ପ୍ରଥମ ସଂଖ୍ୟାର ଏକକ ଘର ଅଙ୍କ, ଉଭୟର ଗୁଣଫଳକୁ ଯୋଗ କରିବା ଏବଂ ଲେଖିବା। ତୃତୀୟ ସୋପାନ। ତୃତୀୟ ସୋପାନରେ ଦ୍ୱିତୀୟ ସଂଖ୍ୟାର ଏକକ ଘର ଅଙ୍କ, ପ୍ରଥମ ସଂଖ୍ୟାର ଶତକ ଘର ଅଙ୍କ ଏବଂ ଦ୍ୱିତୀୟ ସଂଖ୍ୟାର ଶତକ ଘର ଅଙ୍କ, ପ୍ରଥମ ସଂଖ୍ୟାର ଏକକ ଘର ଅଙ୍କ ଏବଂ ଉଭୟ ସଂଖ୍ୟାର ଦଶକ ଘର ଅଙ୍କକୁ ଗୁଣିବା। ପୂର୍ବପରି ଗୁଣଫଳ ମାନଙ୍କର ସମଷ୍ଟି ହିଁ ଲେଖିବା। ଚତୁର୍ଥ ସୋପାନ। ଏହି ସୋପାନରେ ଆମେ ସମ୍ପୂର୍ଣ୍ଣ ରୂପେ ଛକି ଭାବରେ ଏକ ଘର ଅଙ୍କକୁ ସିଧା ହଜାର ଘର ଅଙ୍କରେ, ହଜାର ଘର ଅଙ୍କକୁ ଏକକ ଘର ଅଙ୍କରେ, ଦଶକ ଘର ଅଙ୍କ ଶତକ ଘରରେ ଏବଂ ଶତକ ଘର ଅଙ୍କ ଦଶକ ଘରରେ ଗୁଣି ନେବା। ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଆମେ ପ୍ରଥମେ ଏକକ ଘର ଅଙ୍କକୁ ବାଦ ଦେବା। ବାଦ ଦେଲା ପରେ ଦଶକ ଘର ଅଙ୍କରୁ ଗୁଣନ ଆରମ୍ଭ କରିବା। ଦଶକ ଘର ଅଙ୍କକୁ ହଜାର ଘର ଅଙ୍କ ସହିତ, ହଜାର ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଏବଂ ଉଭୟ ଶତକ ଘର ଅଙ୍କକୁ ଗୁଣି ନେବା ଏବଂ ଗୁଣଫଳର ସମଷ୍ଟିକୁ ଲେଖିବା। ଷଷ୍ଠ ସୋପାନ। ଷଷ୍ଠ ସୋପାନରେ ଉଭୟ ଏକକ ଏବଂ ଦଶକ ଘର ଅଙ୍କକୁ ବାଦ ଦେଲା ପରେ ଶତକ ଘର ଅଙ୍କକୁ ହଜାର ଘର ଅଙ୍କରେ, ହଜାର ଘର ଅଙ୍କକୁ ଶତକ ଘର ଅଙ୍କରେ ଗୁଣି ନେବା ଏବଂ ଗୁଣଫଳର ସମଷ୍ଟି ହିଁ ଲେଖିବା। ସପ୍ତମ ସୋପାନ। ସପ୍ତମ ସୋପାନରେ ଆମେ ଉଭୟ ସଂଖ୍ୟାର ହଜାର ଘର ସଂଖ୍ୟାକୁ ଗୁଣିବା ଏବଂ ଲେଖିବା। ଏହି କ୍ରମରେ ବର୍ତ୍ତମାନ ଆମେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଦେଖିନେବା। ସଂଖ୍ୟାଟି ହେଉଛି 1234 ଗୁଣନ 1428। ଉଭୟ ସଂଖ୍ୟାକୁ ଗୁଣିଲା ବେଳେ ପ୍ରଥମ ସୋପାନରେ ଆମେ ଉଭୟ ସଂଖ୍ୟାର ଏକ ଘର ଅଙ୍କ ଗୁଣିବା, ଅର୍ଥାତ୍ 8କୁ 4 ସହିତ ଗୁଣିବା। 8 ଗୁଣନ 4 ସମାନ 32, ଏହିପରି ଭାବରେ ଲେଖିନେଲେ। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ ଦଶକ ଘର ଏକକ, ଦଶକ ଘର ଅଙ୍କ, ପୁଣି ଦଶକ ଏକକ ଘର ଅଙ୍କକୁ ଗୁଣିବା। 8 ତିରି ଯୁକ୍ତ 2 ଚଉ, ଅର୍ଥାତ୍ 8 ତିରି 24, 2 ଚଉ 8 ସମାନ 32। ତାକୁ ମଧ୍ୟ ଏହିପରି ଭାବେ ଆମେ ଲେଖିବା। ପୂର୍ବ କାଳାଂଶରେ ଆମେ ଦେଖିସାରିଛେ ଯେ କିପରି ଆମେ ସଂଖ୍ୟାଟିକୁ ହାସିଲ ରୂପେ ଲେଖିବା, ଅର୍ଥାତ୍ ଦଶକ ଘର ଅଙ୍କକୁ ଆମେ ତଳେ ଟିକେ ଛୋଟ ଭାବରେ ଲେଖିବା, ଯେଉଁଟାକି ଆମର ହାସିଲ ଅଛି। ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ 8କୁ 2 ସହିତ ଗୁଣିଲେ, 4କୁ 4 ସହିତ ଗୁଣିଲେ ଏବଂ 2କୁ 3 ସହିତ ଗୁଣିଲେ। ଉଭୟର ଗୁଣଫଳ 8 ଦୁନେ 16, 4 ଚଉ 16 ଯୁକ୍ତ 2 ତିରି 6, ଉଭୟର ସମଷ୍ଟି 38। 38କୁ ତୃତୀୟ ସୋପାନ ସହ ସରିଲା ପରେ ଆମେ ଲେଖିନେଲେ। ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ଆମେ ଦେଖିବା ଏକ ଘର ଅଙ୍କକୁ ହଜାର ଘର ଅଙ୍କ ସହିତ ଗୁଣିବା। ତା ଅର୍ଥ 8 ଗୁଣନ 1 ଯୁକ୍ତ 1 ଗୁଣନ 4 ଯୁକ୍ତ 4 ଗୁଣନ 3 ଯୁକ୍ତ 2 ଗୁଣନ 2। ତେବେ 8କେ 8 ଯୁକ୍ତ 1 ଚଉ 4 ଯୁକ୍ତ 4 ତିରି 12 ଏବଂ 2 ଦୁନି 4, ଆର ସମଷ୍ଟି ହେଉଛି 28। ଏବେ 28 ଲେଖିନେଲେ। ଚତୁର୍ଥ ସୋପାନ ସରିସାରିଛି। ପଞ୍ଚମ ସୋପାନରେ ଆମେ ଏକକ ଘର ସଂଖ୍ୟାକୁ ବାଦ ଦେବା। ଏକକ ଘର ସଂଖ୍ୟା ଦୁଇଟିକୁ ବାଦ ଦେଲା ପରେ ଆଉ ଯାହା ସୋପାନ ରହିଲା, ବର୍ତ୍ତମାନ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ତାକୁ କରିନେବା। 2 ଗୁଣନ 1, ଅର୍ଥାତ୍ ଦଶକ ଘର ଅଙ୍କକୁ ହଜାର ଘର ଅଙ୍କ ସହିତ ଗୁଣିଲେ। 1 ଗୁଣନ 3, ଏପଟ ସଂଖ୍ୟାରେ ସେମିତି ହଜାର ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଗୁଣିଲେ। 4 ଗୁଣନ 2, ସତ ଉଭୟ ଶତକ ଘର ଅଙ୍କକୁ ଗୁଣି ନେଲେ। ଗୁଣଫଳ ଆସିଲା 13। ସେଇ ପ୍ରକାର ଲେଖିନେଲେ ପଞ୍ଚମ ସୋପାନ ଶେଷରେ। ଷଷ୍ଠ ସୋପାନ। ଷଷ୍ଠ ସୋପାନରେ ବର୍ତ୍ତମାନ ପୁଣି ଆମେ ଏପଟୁ ଡାହାଣ ପଟୁ ଏକକ ଘର ଅଙ୍କ, ଦଶକ ଘର ଅଙ୍କ ବାଦ ଦେଲେ। ବାଦ ଦେଲା ପରେ ସଂଖ୍ୟା ବଢ଼ିଗଲା 4 ଗୁଣନ 1 ଯୁକ୍ତ 1 ଗୁଣନ 2, ଉଭୟରେ ସମଷ୍ଟି 6 ଅଛି। ଷଷ୍ଠ ସୋପାନ ସରିଲା ପରେ ଆମେ 6 ଲେଖିନେଲେ। ବର୍ତ୍ତମାନ ଆସିଲା ସପ୍ତମ ସୋପାନ। ସପ୍ତମ ସୋପାନରେ କେବଳ ଆମେ ହଜାର ଘର ଅଙ୍କକୁ ଗୁଣିବା, ଲେଖିବା। ଏକକେ 1, ଲେଖି ସାରିଲା ପରେ ଏଇ ଯେଉଁ ସଂଖ୍ୟା ଆମକୁ ମିଳିଲା, କିଛି ସଂଖ୍ୟା ଗୁଡ଼ିକ ଆମେ ଲେଖିଛେ ହାସିଲ ରୂପେ ଲେଖା ହେଇଛି, କିଛି ଉପରେ ଲେଖା ହେଇଛି, ଏଇ ଉଭୟ ସଂଖ୍ୟାକୁ ବର୍ତ୍ତମାନ ଆମେ ଯୋଗ କରିନେବା। ଯୋଗ କରିଲା ବେଳେ ଦେଖ, 2 3 2 5, 8 3 11, 1 ରଖିନେଲା 1, 8 3 11, 1 12, 2 ରଖିନେଲା 1, 3 2 5 1 6, 6 1 7 1। ବର୍ତ୍ତମାନ ଆମକୁ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ମିଳିସାରିଛି। ଗୁଣଫଳ 1234 ଗୁଣନ 1428 ସମାନ ଆମକୁ ଉତ୍ତର ମିଳିଛି 17,62,152। ଏହିପରି ଭାବେ ଆମେ ଅନ୍ୟାନ୍ୟ ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବା।